ଦେଖନ୍ତୁ, କେନ୍ଦ୍ର ମନ୍ତ୍ରିମଣ୍ଡଳ ସାମିଲ ହେଲା ପରେ ପ୍ରଥମ କରି ମୁଁ 6 ତାରିଖରୁ ଓଡ଼ିଶା ଗସ୍ତରେ ଆସିଥିଲି। 7 ତାରିଖରୁ ମୟୂରଭଞ୍ଜର ବିଭିନ୍ନ ବ୍ଲକ କଲାପରେ ଗତକାଲି ରାତିରେ ମୁଁ କେଉଁଝରରେ ପହଞ୍ଚିଲି। ଆଜି ସକାଳୁ ବିଭିନ୍ନ ମନ୍ଦିର, ବିଭିନ୍ନ ସଂଗଠନ ସାଙ୍ଗରେ ବି ଆମର ଟିକିଏ ଦେଖାଚାହାଁ ହେଲା। ତାପରେ ଏସ୍ଟି ମୋର୍ଚ୍ଚାର ଗୋଟେ କାର୍ଯ୍ୟକ୍ରମ ଥିଲା, ସେଠି ବି କିଛି ସମୟ ରହିକରି ଘଟଗାରଣାଏ ମା ତାରିଣୀଙ୍କୁ ଦର୍ଶନ କରିକିରି ଆଜି ଭୁବନେଶ୍ୱର ଅଭିମୁଖେ ମୁଁ ଯାଉଛି। ତାପରେ ଫେର ଦିଲ୍ଲୀ ଯିବି। ତ ବାଟରେ ଯେଉଁଠି ଯେଉଁଠି ଆମର କାର୍ଯ୍ୟକର୍ତ୍ତାମାନେ ଯେଉଁ ଆଶା ରଖିଛନ୍ତି, ତାଙ୍କ ସାଙ୍ଗରେ ବି ଏମିତି ଗୋଟେ ମିଶିବାର ସୁଯୋଗ ମିଳୁଛି। ସମସ୍ତଙ୍କର ଗୋଟେ ଉତ୍ସାହ ଯେ ଦୀର୍ଘ ଦିନ ପରେ ଆମର ଏ ବେଲ୍ଟରୁ ଜଣେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି। ବିଶେଷ କରି ଟ୍ରାଇବାଲ୍ ବେଲ୍ଟ ଯେହେତୁ ଅଛି, ମୋତେ ଟ୍ରାଇବାଲ୍ ଆଫେୟାର୍ସ ଏବଂ ଜଳଶକ୍ତି ଉଭୟ ଗୁରୁ ଦାୟିତ୍ୱ ଦେଇଥିବେ। ସେ ଅଧୀନରେ ଯାହା ଯାହା କାମ ଅଛି ମୁଁ କରିବା ପାଇଁ ଚେଷ୍ଟା କରିବି। ଇଏ ହେଉଛି ସବୁଠୁ ବଡ଼ ଦେଖୁଛି। ମୁଁ 6 ତାରିଖ ଯେତେବେଳେ ଓଡ଼ିଶା ଏଣ୍ଟ୍ରି କଲି, ବର୍ଷା ପ୍ରାୟ ସବୁବେଳେ ହେଉଛି, ଆମ ଜିଲ୍ଲାରେ ବି କେଉଁଝର ବି। ତା ବାଦ ଯଦି ଆଉ କିଛି ମୋ ନଜରକୁ ଆସିବ, ଯେଉଁ ଲିଫ୍ଟ ଗ୍ରାଉଣ୍ଡ କଥା କହିଲେ, ମୁଁ ତୁରନ୍ତ ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇକି ତାଙ୍କୁ କେମିତି କାର୍ଯ୍ୟକ୍ଷମ କରିବା ଆମେ ପୁରା ଚେଷ୍ଟା କରିବା। ସାର୍, ଆଉ ଗୋଟେ ମୁଖ୍ୟ ହେଉଛି ଆମ ପାଣି ନେଇକି ବାଲେଶ୍ୱର ଜିଲ୍ଲା ଭଦ୍ରକ ଜିଲ୍ଲା ଉପକୃତ ହେଉଛନ୍ତି। ମୁଖ୍ୟତଃ ଆମର ଚାଷୀ ଏରିଆ ହେଇକି, କୃଷିଭିତ୍ତିକ ଏରିଆ ହେଇକି, କିନ୍ତୁ ବ୍ୟାରେଜ୍ ଗୋଟେ ନିର୍ମାଣ ହୋଇଥିଲା ଯାହାକି ଚାଷ କାର୍ଯ୍ୟ ଉନ୍ନତି ହେବା ପାଇଁ, କିଛି ଉପକୃତ ହୋଇପାରୁନାହାନ୍ତି। ଏଇଟା କେଉଁ ବ୍ୟାରେଜ୍ କହୁଛନ୍ତି? ଯଦି ଏ ତ ମୋ ନଜରକୁ ଆସିନଥିଲା, ମୁଁ ଏବେ ନିକଟରେ ଦାୟିତ୍ୱ ନେଇଛି। ମୁଁ ନିଶ୍ଚିତ ଭାବରେ ଏଠୁ ଫେରିଲା ପରେ ଅଧିକାରୀମାନଙ୍କୁ ଡାକିକି ଗୋଟେ ରିଭ୍ୟୁ କରେଇବି ଏବଂ ତା ଷ୍ଟାଟସ୍ କ'ଣ ସେଠି ମୁଁ ଜାଣିବି। ତାପରେ ଦରକାର ପଡ଼ିଲେ ଫେର ଆମେ ତାକୁ କ'ଣ କରିବା, କେମିତି ଏଠି ଚାଷୀ ପାଣି ପାଇବେ।